ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ମହାପ୍ରସାଦ ଖାଇ ବାଇଶି ପାହାଚେ ଗଡ଼ ଗଡ଼ ଉଠାଅ। ଆଲୋକର ପର୍ବ ଦୀପାବଳିରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ପରମ୍ପରା ଅନୁସାରେ ପ୍ରଭୁ ଲିଙ୍ଗରାଜଙ୍କ ସମ୍ମୁଖରେ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଲୋକେ। କାର୍ତ୍ତିକ ମାସ ଅମାବାସ୍ୟା ତିଥି ଯୋଗୁଁ ଲିଙ୍ଗରାଜ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ବର୍ଷଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି ସେମାନେ ଆଜି ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିଛନ୍ତି। ବଡ଼ ବଡ଼ିଆ ପିତୃପୁରୁଷ ଲୋକଙ୍କର ଯେଉଁ ଶ୍ରାଦ୍ଧ ପିଣ୍ଡ ଦିଆଯାଏ ଏଇଟା ମଉଳା, ଆଜି ମଉଳାରେ ବଡ଼ ବଡ଼ିଆ ମାନଙ୍କୁ ଡକାଯାଏ। ତ ତାଙ୍କ ନାଁ ନେଇ ଲୋକମାନେ ଆସି ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ବଡ଼ିଆ ଡାକ। ବଡ଼ ବଡ଼ିଆକୁ ଘରେ ଅସୁବିଧା ଯୋଗୁଁ ଆସିକି ଠାକୁରଙ୍କ ପାଖରେ ବଡ଼ ବଡ଼ିଆ ଡକା ହେଉଛି। ବଡ଼ ବଡ଼ିଆ ଡାକିଲି, ଶ୍ରାଦ୍ଧ ପକାଇଲି, ବିନ୍ଦୁସାଗର ଶ୍ରାଦ୍ଧ ପକାଇଲି, ଏଠି ବଡ଼ ବଡ଼ିଆ ଡାକିଲି, ପୁଣି ଅଭଡ଼ା ଅନ୍ତଭାଦଙ୍କ ଅଭଡ଼ା ନେଇକିରି ଘରକୁ ଯିବି। ଦୀପାବଳି ରାତିରେ ମା କାଳୀଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ହୋଇଥାଏ କାଳୀ ପୂଜା। ଭୁବନେଶ୍ୱରର ସତ୍ୟନଗରରେ ଥିବା ମା କାଳୀଙ୍କ ପୀଠରେ ମାଙ୍କ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ସହ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। 43 ବର୍ଷ ହେଲା ଏଠି ପୀଠରେ ମା ମୃଣ୍ମୟମୂର୍ତ୍ତି ପୂଜା ପରେ ଏଠି ମଧ୍ୟ ପ୍ରସ୍ତାନମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ମାଙ୍କର ଶକ୍ତିପୀଠ ଭିତରେ ଏଇଟା ମଧ୍ୟ ଅନ୍ୟତମ, ଏବଂ ଏହି ପୀଠରେ ସ୍ୱତନ୍ତ୍ର ବୈଷ୍ଣବ ମତରେ ଏଠି ପୂଜା ପାଉଛନ୍ତି, ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ମଧ୍ୟ ପୂଜା ହେବାକୁ ଯାଉଛି, ଏବଂ ବହୁତ ଲୋକ ସମାଗମ ମଧ୍ୟ ଦେଖାଯାଉଛି। କାଳୀ ପୂଜା ସବୁ ବର୍ଷ ଏଇ ମନ୍ଦିର ଆଉ ପୂଜା ସହିତ ମୁଁ ଗତ 30 ବର୍ଷ ହେଲାଣି ଜଡ଼ିତ। ଯଦିଓ ମାଆଙ୍କ ପାଖରେ କହିବା କଥା ନୁହେଁ, ମୁଁ ମଧ୍ୟ ତାଙ୍କର ଏକ୍ଜିକ୍ୟୁଟିଭ୍ କମିଟିରେ ଆମର ଯେଉଁ ଇଏର ଅଛି ମେମ୍ବର ଅଛି। ମାଆଙ୍କର ପୂଜା ପ୍ରତିବର୍ଷ ଅତି ସୁରୁଖୁରୁରେ ମାଆଙ୍କର ପୂଜା ହୁଏ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଠି ମାଆଙ୍କ ପାଖକୁ ସମସ୍ତେ ଆସନ୍ତି। ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମ୍ଧାମ୍ରେ ପାଳନ କରୁଛନ୍ତି ରାଜଧାନୀବାସୀ। ବାଣ ଫୁଟାଇବା ସହିତ ମିଠା ପିଠା ବାଣ୍ଟି ଉତ୍ସବ ପାଳନ କରାଯାଉଛି। ସେପଟେ ବାଣ ଫୁଟାଇବା ସମୟରେ ଅଘଟଣ ଏଡ଼ାଇବାକୁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।